ଆଜି ଆସନ୍ତୁ ଆମେ ବନେଇବା ମ୍ୟାଙ୍ଗୋ କଷ୍ଟର୍ଡ଼ ପୁଡିଂ। ଆମ୍ବ ଟିକେ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ସେଗୁଡ଼ିକୁ ଏବେ ବର୍ତ୍ତମାନ କ'ଣ କରିବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ କ୍ଷୀର ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବଂ ଏପଟେ ଆମର କ୍ଷୀର ଫୁଟିଗଲାଣି, ଅଧ ଲିଟର କ୍ଷୀରକୁ ମୁଁ ଦେଇ ଅଳ୍ପ କରିକି ରଖିଛି। ସେଥିରେ ଆମେ ବର୍ତ୍ତମାନ ଦେବା 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ସେଥିରେ ଏବଂ ଆମ୍ବ ଗୁଡ଼ିକୁ ଆଡ଼୍ କରି ସେଗୁଡ଼ିକୁ ଘାଣ୍ଟିବା। ସେ ଯେପର୍ଯ୍ୟନ୍ତ ଫୁଟିଲେ ଆସିନି ଆମେ ସେ ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ଏଥିରେ ଚିନି ଦେବା। ଚିନି ଦେଇସାରିଲା ପରେ ସେଥିରେ ସେ କର୍ଣ୍ଣଫ୍ଲାୱାର ଯେଉଁ ଗୋଳେଇକି ରଖିଥିଲି ସେଗୁଡ଼ିକ ଦେବା। ତାପରେ କଷ୍ଟର୍ଡ଼ ପାଉଡ଼ରକୁ ଆମେ ଗୋଳେଇକି ରଖିଥିଲେ ସେଇଟାକୁ ଆଡ଼୍ କରିବା। ଏବେ ବର୍ତ୍ତମାନ ଦେଖନ୍ତୁ ଆମର ଥିକନେସ୍ ଆସିଗଲା। ବର୍ତ୍ତମାନ ଆମର ଏ 2ଟି ପ୍ଲେଟ୍ରେ ଆମେ ତେଲ ଲଗେଇକି ଅଏଲ୍ ଲଗେଇବା। ଅଏଲ୍ ଲଗେଇକି ସେଥିରେ ସେଇ କଷ୍ଟର୍ଡ଼ ଗୁଡ଼ିକୁ ଢାଳିବା। ଢାଳିକି ଆମେ କ'ଣ କରିବା, ତାକୁ ଆଲୁମିନିୟମ ଫଏଲ୍ରେ ଆମେ ବନ୍ଦ କରିଦେବା। ବନ୍ଦ କରିକି ରାତି ସାରା ହୋଲ୍ ନାଇଟ୍ ଆମେ ରଖିଦେବା ଫ୍ରିଜରରେ। ତା ପରଦିନ ସକାଳୁ ଦେଖିଲା ବେଳକୁ ଆମର ମ୍ୟାଙ୍ଗୋ କଷ୍ଟର୍ଡ଼ ପୁଡିଂ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ବହୁତ ଭଲ ଲାଗିବ।